बाप फ्रंट पेज रे परिवार आज कौन एत चिन्ह कौटी नेता मंत्री डेली दिए खेलाड़ी दिए सिनेमा स्टार कर दिए आज सब परिवार चित्र पर दर को नहीं खाऊटी उत्तेजित टमाटो षाठिए जनि षाठिए कलरा षाठिए आलु पैंतीस खाई हेन ये सब कौन षाठी को पड़े ना आलुटा को एपट को करदे पैंतीस रक्षा अच्छे हेस हाँ ये रेट झुड़ा बीड़ा को आसला षाठी टाँह तो पर खाई हेन फटो उठ रखा पड़ो ना सुंघिया पड़ो ना आचार करके सब पर रखीदेव गोटा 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 भांगिक खाइब इमती कौन रेट बढ़ीगला मुझे किसी बुझीपारे हाँ बारंबार कहूँ बापा घर बोच तुम्हें काकुड़ी गच गोटा नगा जहनि गच गोटा बारि नगा खाली बसिकी खाली मागणा खाइया अभ्यास गोटा लेखाई बुढ़ा हो गले पोष आम कौन मना कर पोषाक पुणी बारिघर कथा बुझे ना ना आम जेजे थे गोलख खटुआ सी से सब मंजी की रखी थब मानने बाहर कर सत वर्षर मंजी ये जहनि मंजी कलरा मंजी काकुड़ी मंजी छचिंद्रा मंजी सब पाउँस गोल रखीदेव ठीक जो दकारे गोटा गोटा सीजन अनुजाई मंजी पोतव आंकर खाली फुटाणी गप कौन कह किलो बो छचिंद्रा किलो शहे छुई ब से दात को देखो कह अरे बापा शुण ये जो पढ़ुनु कि आम से हाट को बेग नहीं जाऊन थोल आम अखा नौलु ना टोके जाते बैगण सब ये सचिंद्रा तो ढमणा साप सचिंद्रा अल्प पैसा एते नहीं आउलु आए जो झुड़ंग गुरा तो बाउंश गई आई थो बाउंश गच ए दौड़ी भाया नीजी तल को दहरा कथा गुरा सब बापा तुम से तो बस्तल मुझ तुमको किसी पचारूँ आम बेग नहीं जाऊल अखा नहीं जाऊल कहीं निजे घर चलाऊना यहीना घर चलने तुम जापर घर चलवाटा के बापा से ही कथा बा मुझे कहूँ एबे जो सार औषध पड़ू कि तुम सार खाऊ से खाऊ पर बुझेगा तुम्हें कहीं बहुत तुम्हें ये लगोना पनीपरिया सेटा कौ खाऊ कौन एटा गाजर गाजर तुम पा शुणिल पर रेट के खाई कौन दरकार रखिले हेनी बंधु बांधव आसे सालाड करू कौन करूँ से गुटा तुम धरिकी माकड़ जमी खाए जलखिया कला भाया तुम खाऊ बापा डाक्तर मिश्रा बाबू कहते एक गोटे सका खाया कथा डायबेटिस लोक तो कौन तुमको कह डाक्तर कहते पर रेट जमी बढ़ू आंकर खाइबा रेट से बढ़ी चलिए ऐरावती हाँ हाँ खाइए कौन मुझे कैमेरा ना ये बसते भी पेपर पढ़ते भी घंटा है नौचे नौचे अरे नगे खाऊ कहीं खाली भात खाओ खाली भात खाओ पर आने खाइब कौन किसी बुझीपारे मुझे काकुटा तुम्हें खाऊ मु खाया क्या तुम्हें कौन खाऊ मत दौना नगे खाऊ खाइबी मिश्र बाबू डाक्तर कही हाँ काकुड़ी खाइले स्लीम है काकुड़ी खाइले स्लीम हे तीन कसा पखाल ये शाग एति ये पर दिन शुकुआ गोटा नगे कि चार कसा पखाड़ खाइ तुम्हें कौट स्लीम हे खाली भात खाओ परिवार रेट जहाँ है हाँ। परिवार रेट खाई हेनी पर खाई हेनी आउ मु जो एस एच जी ग्रुप अच्छी से मांडिया बड़ी सब अच्छी मुझे झलपा करके देवी खाइब आुण मो भी आसी सी सुधु भात खाऊनी खाली कंचा सीजा पर खाऊ भल आम भौणी कंचा सीजा पर खाइब मु खाली भात खाइब गला कुआ तमें भारी ये कहीं से तू तो बाथरूम गाधे जाइलु आसु आसु से बाथरूम भितर से टमाटो खाइबा कौन निहाती दरकार पर रेट केमी बढ़ू नानी
ତୁ ଭାଇନାଙ୍କୁ କହିନୁ, ତୁ ତାଙ୍କ କଥା ଜମା ଧରନା। ନା ମୁଁ ତାଙ୍କୁ ସତ କଥା ଜଣେଇବି ନା। ଆଉ ଭାଇନା ତମେ ସତ କଥା ବୋଧେ ଜାଣିନ। ଡାକ୍ତର ମୋତେ କହିଛନ୍ତି ଗ୍ୟାସ ଜନିତ କାରଣରୁ ମୁଁ ଯେହେତୁ ଫୁଲି ଯାଉଛି ସେଥିପାଇଁ ପ୍ରତ୍ୟେକ ଦିନ ମୁଁ 2 କିଲୋ ମୂଳା, କିଲେ ଟମାଟୋ ଆଉ କିଛି ଜିରା ଡାଇଭଲ ଟାବଲେଟ ମିଶେଇକିରି ଖାଇଲେ ମୁଁ ସ୍ଲିମ୍ ଆଣ୍ଡ ଟ୍ରିମ୍ ହେଇଯିବି। ତୁ ଗ୍ୟାସ ଗୁରା ବାହାରିଯିବ। ସବୁ ଶୁଣିଲ ତ? ହଁ। ଏବେ ସେ 8 ଦିନ ରହିବ, 48 କିଲୋ ମୂଳା ଆଉ ମୋ ପାଇଁ କାକୁଡ଼ି, ଘରର ପରିବା ପତ୍ର ଆଣିଲେ ଯାଇକି ରୋଷେଇ ହବ। ଆଉ ବାବା ଝୁଡ଼ଙ୍ଗ ଗାଜର କଥା ଟିକେ ମନେ ରଖିଥବ। ବାପା ତମକୁ କହିବି ଭାଇନା। ଭାଇନା ତମେ ହାଟୁ ଗଲାବେଳେ ମୁଁ ଯିବି, କାରଣ ସଜ ପରିବା ତମେ ଚିହ୍ନି ପାରିବନି, ମୁଁ ବାଛିକିରି ଆଣିବି। ଇଏ ଗାଧେଇକି ଲୁଣ ଟିକେ ଖାଏ, ଟମାଟୋ କିଲେ ଖାଇ ସାରିଲାଣି, ଇଏ କାକୁଡ଼ି ଖାଉଛି, ମୋ ପାଇଁ ଖାଲି ଭାତ। ଗାଜର କଥା ମନେ ରଖିବି। ଏଇ ମନେ ପକେଇକି କାକୁଡ଼ି ଆଣିବ। ପରିବା ଖାଇବି ସ୍ଲିମ୍ ହେବି। ଭାଇନା ଭାଇନା ମୁଁ ପରିବା ଖାଇବି ସ୍ଲିମ୍ ହେବି। କଞ୍ଚା କାକରଟାକୁ ଚୋବେଇ ସାରି ମାର୍କେଟରେ ପଶୁଛୁ? ମୁଁ ଟେଷ୍ଟ କରୁଥିଲି। ଟେଷ୍ଟ କରୁଥିବ ସେଣ୍ଡ, ଟେଷ୍ଟ କରୁଥିବ। ପରିବା ଖାଇବି ସ୍ଲିମ୍ ହେବି। ସ୍ଲିମ୍ ହେବୁ, ପରିବା ଖାଇବୁ। ଆମ ଇଜ୍ଜତ ପକେଇବୁ ଏଠି ମାର୍କେଟରେ। ଏଇଟା କେତେ ଟଙ୍କା? 60 ଟଙ୍କା କିଲୋ। ଇଏ ପୋଟଳ 60 ଟଙ୍କା କିଲୋ। ଇଏ 60 ଟଙ୍କା କିଲୋ। ସବୁ 60? ସବୁ 60। ଚାଲ ଆଗକୁ ନା, ଆମ ଟିକେ ବାଛି ଦବା। ତୋ ମନକୁ 60 ଟଙ୍କା କିଲୋ ମୁଁ ପରିବା ନେଇକି ଯିବି? କଲରା ଖାଇଲେ ଡାଇବେଟିସ ହବନି। ନିମନ୍ତ କରିବି ନା କଣ ମଉସା? ଗୋଟିଏ କଲରା ଏଇଟା ଓଜନ କର, କେତେ ଟଙ୍କା? ଗୋଟିଏ କଲରା ଖାଇନେ ଗୋଟେ ଫଟୋ ଉଠେଇକି ନେଇଯା। ଗୋଟିଏ କଲର ମୋ ସାଙ୍ଗେ ମାର୍କେଟ ଆସୁଛି ନା, ମୁଁ ତୋ ସାଙ୍ଗରେ ଆସିଛି। ଏମିତି ନ ଖାଇ ନ ଖାଇକି ତମେ ଗୋଟେ ମଲା ଛେଳି ଭଳିଆ ଦେଖାଉଛ। ତୁ ଫୁଲି ଗଲେ କଣ ହବ? ମୁଁ କେମିତି ଦେଖାଉଛି? ମୁଁ ଯୁଆଡେ ଗଲା ବେଳକୁ ସମେତ ନଉଛି। ନୁହଁ ମଉସା, ଦେଖିଲ କେତେ ବୁଢା ଲୋକ ସେ ହସୁଛି, ହସୁଛି ଆଉ ସେଭଳିଆ ହରା ଭରା ଅଛି ବୋଲି ନା। ଆଉ ତମରି ଭଳିଆ ଆକୁ ବିକିଦେଲ ମାନେ କେଜି 180 ଟଙ୍କାରେ। ହଁ କି କଥା, ସବୁଥିରୁ ଗୋଟାଏ ଗୋଟାଏ କାଙ୍କଡ଼, ଗୋଟାଏ କଲରା, ଗୋଟାଏ ସବୁଥିରୁ ଗୋଟାଏ। ହଁ କାକୁଡ଼ି ତ ନାହିଁ ଏ ଦୋକାନ, ମୁଁ କିଛି ନେବି। ଆବେ ଇଏ ଗୋଟାଏକୁ ନବ, ଟଙ୍ଗେଇକି ଭାତ ଖାଇବ, ବେଶୀ କଥା ଟଙ୍ଗେଇକି। ହଁ ନାଇଁ, ଇଏ ଯେ ପରିବା ରେଟ୍ ଯୋଉ ହେଲାଣି, ତୁ ତ ମୁଣ୍ଡ ଖରାପେ ମଉ ଜାଣି ନେଲ। ଗୋଟାଏ ଗୋଟାଏ ସବୁ ଓଜନ କଲ, ସବୁଥିରୁ ଗୋଟାଏ ଗୋଟାଏ ଦିଅ। ନାଇଁ ନାଇଁ, 2 କିଲୋ ଦିଅ। ମୁଁ ପଳେଇବି, ତୁ ମୋ ସାଙ୍ଗରେ ଆସିଛୁ ମାର୍କେଟ ନା, ମୁଁ ତୋ ସାଙ୍ଗରେ ଆସିଛି। କି କଥା, ଗୋଟାଏ ଗୋଟାଏ କ'ଣ ନବ? ମଣିଷ ନା ଛେଳି? ଗୋଟାଏ ଗୋଟାଏ ନବ, ଗୋଟାଏ ଗୋଟାଏ ନବ, ସବୁଥିରୁ 2 କିଲୋ ଦେଲ। ଏକାଥର ତ ପରିବା ନବା, 8 ଦିନ ଖଣ୍ଡେ ଖାଇବା। ନାଇଁ 8 ଦିନ ନାହିଁ, ମୁଁ ପୁଣି କଲରା ନେଲେ ତାକୁ ମୁହଁରେ ମାରିବି। ଇଏ 5ଟା କେତେ ହବ? 5ଟା କ'ଣ? ଇଏ କୁକୁଡ଼ା ଅଣ୍ଡା କାହିଁ ଗପୁଛୁ? ଓଜନ ହେଇକିରି ହବ? ଓଜନ ନୁହଁ, ତମେ ମୋତେ ସବୁଥିରୁ ଦିଅ, କାଙ୍କଡ଼ରୁ ଟିକେ, କଲରାରୁ ଗୋଟାଏ ଗୋଟାଏ ଦେଲ, ଗୋଟେ ଗୋଟେ ପକାଅ। ବାସ ବାସ ଆଉ ନାହିଁ। ହାଁ ନାଇଁ ନାଇଁ, ବେକାରିଆ କଥା ଦେଖେଇଲ। ପଇସା ଆଣି ବନ୍ଧା ପଡ଼େ, ଇଏ ପରିବା ରେଟ୍ ବର୍ତ୍ତମାନ ସୁନା ରେଟ୍ ଭଳିଆ, ତୁ କ'ଣ ତ ମୁଣ୍ଡ ଖରାପ ନା କର? ଆରେ ପେଟ୍ରୋଲ ସେତିକି ଦେବୁ। ଆଉ ଗୋଟେ ଗୋଟେ ଲାଭ ମୁଁ ନଉଛି, ସେଠି କ'ଣ ପୁରଉଛି? ଖାଉ ସେଟା ଖାଉ, ସେଟା ଯେ କ'ଣ ଦେଖିପାରୁନାହାନ୍ତି, ଏଇ ଯୋଉ ଚୋରକାଜିଆ ଗୁଣ ଗୁଡ଼ା ତମ ବଂଶ କରା ଦେଲ। ଓଜନ କଲ କେତେ ଟଙ୍କା? ଏଥିରୁ ସବୁ କାଟିଦେବ, 250 ଟଙ୍କା ଦେବ। ଆଉ 50 ଗ୍ରାମ ଲେଖା ନଉନ, ବାଟଣ କରିକି ତାକୁ ଚାଖିଦେବ। ଇଏ ପରିବା ଯେମିତି ଖାଉଛନ୍ତି ମାର୍କେଟରେ, ସେଣ୍ଡ ବି କୋବି ଚୋପା ସେମିତି ଖାଉନି। ଥଣ୍ଡା ସାଙ୍ଗରେ ମୋତେ ତୁଳନା କରୁଛ? ମୋତେ ଷଣ୍ଢ ସାଙ୍ଗରେ ତୁଳନା କରୁଛ? ମାନେ ଭେରେଣ୍ଡା ବୋବଉଛି। ପରିବା ଖାଇବି ସ୍ଲିମ୍ ହେବି। ଆଉ ଖାନା ପରିବା, ଦେଖେ ସ୍ଲିମ୍ ହେବ, ପରିବା ଖାନା ଦିଅ ମଉସା, ଦେଲ ଯେତିକି ହେଲା ଦିଅ। ତୁ ସେ ଦୋକାନକୁ ବୋଲ, ସେ ଦୋକାନକୁ ଯା ଯା, ମୁଁ ଯାଉଛି ଚାଲ। ମଉସା ଇଏ ରହିଲା, ଇଏ ବହୁତ ରେଟ୍ ବାଟେ ମିଶି ଯାଇଛି, ଟିକେ ବାଛିଦେବ। ପରିବା କିଛି ନେଇ ହେବନି, ଖରା ହେବନି, ପରିବା ରେଟ୍ ଯେତେବେଳେ 5 ଟଙ୍କା ହବ ତମେ ମୋତେ ଫୋନ୍ କରିବ, ହେଲା ମୁଁ ଆସିଲି। କିଲୋ ମାଲୁ କିଡ଼େ କିଡ଼େ କୋବି।
ଠା କରୁ। କେତେ ଟଙ୍କା? 70 ଟଙ୍କା ଗୋଟା। 70 ଭାଇନା ଭାଇନା ଏଇଟା ମୁଁ ନେବି। କୋବି ନବା କୋବି ନବା କୋବି ନବା ହେଇ ବଢିଆ ହେଇ ର ନବାର ଆଜ୍ଞା। କୋବି ରେଟ କେତେ ଅଛି? 70 ଟଙ୍କା ଗୋଟା। ଗୋଟା 70 ମାନେ ପତର ସହ ନା ପତର କାଢିକି? ପତର କାଢିକି ପତର କାଢିକି ତାହେଲେ ସବୁ ତାହେଲେ ପତର ଗୁରା ଆମକୁ ଦିଅ। ରଖ ରଖ ଦେଉ ମୋର 70 ଟଙ୍କାର କୋବି ନେବି। ଅଫ୍ ସିଜିନ୍ରେ କୋବି ଖାଇବି। ଇନ୍ଦ୍ରଧନୁ ମାର୍କେଟ ତୁମେ ତ ନୂଆ ବୁଲଉଛୁ। ଆଉ ପତର ନବ ତମେ କ'ଣ ମଣିଷ ନା ଷଣ୍ଢ? ତୋର କ'ଣ ହେଇଗଲା? ପତ୍ରରେ ଭିଟାମିନ୍ ଥାଏ ମୂର୍ଖଟା କି ତୁ। କୋବି ନେଲେ ଗୋଟା ଫୁଲକୋବି ଆଳୁ ପକେଇକି ଝୋଳ କରିବା ବଢ଼ିଆ ଲାଗେ। ଝୋଳ ଖାନା ଝୋଳ ଖାଇବି। ଯେଉଁ ରେଟ୍ ହେଲାନି ତ ମୁଣ୍ଡ ଖରାପେ ମଉସା। ଖାଲି ପତ୍ର ଗୁରା 8 କିଲୋ ଦେଲ। କୋବି 2ଟା ଦିଅ। ନାଇଁ କୋବି ନେଇ ହେବନି, ଖାଲି ପତ୍ର 8 କିଲୋ ଦିଅ। ମୁଁ ପତ୍ର ଗୁରା ନେଉଛି। ପତ୍ର ନେଇ କହ ତୁ ପାଟି କର ନା ଭାଇ। ମୁଁ ଏ କୋବି ନେଉଛି ଖାଲି 16 ଆଉ ଚଳିବ। ଦେଖୁନା ମୁଁ କୋବି ନେଉଛି, ସେ ପତ୍ର ନେଉଛି। ଏ କୋବିଟା ନେଲେ ସିନା ଖାଇବା, ପତ୍ର ନେଇ କ'ଣ କରିବୁ? ଆରେ ଶୁଣ, ତତେ ବୁଝେଇ ଦେଉଛି, କୋବିର ଯେଉଁ ବାସ୍ନା ପତ୍ରର ସେଇ ବାସ୍ନା ନା ନାହିଁ? ତରକାରୀରେ ପଡ଼ିଗଲେ ସେଇ ପତ୍ରଟା କୋବି ଭଳିଆ ବାସ୍ନା ହବ। ମୁଁ ଏଇଟା କଞ୍ଚା ଖାଇଲେ ସ୍ଲିମ୍ ହୁଅନ୍ତି। କଞ୍ଚା ଖାଇବୁ? ଆହୁରି କୋବି କିଆରୀରେ ପଶିକି ପୋକଙ୍କ ସାଙ୍ଗରେ ଖାଉନୁ? ମୁଁ କ'ଣ ଛେଳି? ଓଡ଼ିଆ ରେଟ୍ ବଢ଼ିଲା ବୋଲି ଆଣିକି ମାର୍କେଟ ମୁଁ ବଡ଼ ଭୁଲ କଲି। ମୁଁ ଏକା ହେଇଥିଲା ଠିକ୍ ହେଇଥିଲା। ତୁ ଆ କୋବି ନେ ନା, ଏଇ ଦେଖୁ ଦେଖୁ ଏଠି କେତେ ପରିବା। ତମ ସାଙ୍ଗରେ ହାଟକୁ ଆସିଲେ ମତେ ଭାରି ଲାଜ ମାଡୁଛି। ଯୋଉଠୁ ନାହିଁ ସେଇଠୁ ପରିବା ଖାଲି ମୂଲଉଛ, କୋଉଠୁ ହେଲେ ପରିବା କିଣୁନୁ? ଲାଜ ମାଡୁ ଆଉ କ'ଣ? ମୁଁ ଗୋଟେ ପାଲ ଦେଇଦେଉନୁ ଭାଇନା। ଭାଇନା ମୁଁ କଞ୍ଚା ପରିବା ଖାଇଲେ ସ୍ଲିମ୍ ହେବି। ଖାଇବୁ ବ୍ୟସ୍ତ କାହିଁ ହଉ, କଞ୍ଚା ଖାଇବୁ, ସିଝା ଖାଇବୁ, ପୋଡ଼ା ଖାଇବୁ। ନାଇଁ ମୁଁ ପୋଡ଼ା ଖାଇବିନି, କଳା ପଡ଼ିଯିବି। ଆଚ୍ଛା ଇଏ ଝାଙ୍ଗଡ଼ କେତେ? ଝାଙ୍ଗଡ଼ ନୁହଁ, ସେଇଟା ଝୁଡ଼ଙ୍ଗ। ଆମେ 50 ଟଙ୍କା ଭୁଲିଗଲା। ଝୁଡ଼ଙ୍ଗ କେତେ? 60 ଟଙ୍କା କିଲୋ। 60 ଟଙ୍କା? ହଁ, ଆଉ ଟିକେ କମଉନ। କମଉନ କ'ଣ? ଇଏ ତ ଭେଣେଇ। ତମେ ତ ଭେଣେଇ। ମୁଁ ତାଙ୍କ ସାର କଥା ହେବି ନା ତୁ କଥା ହେବୁ? ହଉ କଥା ହୁଅ। ଇଡିଅଟ୍। ଇଏ ଝୁଡ଼ଙ୍ଗ କେତେ କହିଲେ ଆଉଥରେ କହିଲେ? 60 ଟଙ୍କା କିଲୋ। ବାଗ ନାହିଁ ଆଉ ଗୋଟେ ଇଏ ଦେଖିଲେ ଝୁଡ଼ଙ୍ଗ ବାଗ କି ଅବାଗ ସେମିତି ଜାଣି ହବନି। ଦେଲ ଭାଇନା ଗୋଟେ, ଏଇଟାକୁ ଯଦି ବାଗ କି ଅବାଗ ଜାଣିବ ଆଗେ ଖାଇବ। ମାର୍କେଟ ହେଇଛି, ତୁ ପରିବା ପଶିକି ଜବରଦସ୍ତ ଖାଇଲୁଣି? ଅଦ୍ଭୁତ ଟମାଟୋ, ବଢିଆ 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 ହେଇଛି। ମୋତେ ଲାଗୁଛି ଗୋଟେ ଲୋକର ଦିନ ଫରିଆ କଟା ହେଇଥିବା ହେଇଛି ନା? ଏଇଟା ଦେଖାହଉଛି ମଣିଷର ନାକ ଭଳି, ନାକ ଭଳି। ଆ କିଲୋ କେତେ ଟମାଟୋ? କିଲୋ କେତେ? 80 ଟଙ୍କା। 80 ଟଙ୍କା କାଠ ହେଇଗଲେ 2ଟା ଟମାଟୋ ଦବ। କାଇଁ ଫାଳେ ନେଇଯାଉନ, ଚେନ୍ନାଇ ନେଇ ଏଇ ଗୋଟାକୁ ଓଜନ କରିକି ଦିଅ। ଏଇଟା କ'ଣ ଖାଇବେ ନା ଭୋଗ ଲାଗିବ? ଖାଇବି। ଆଚ୍ଛା ଇଏ ଝୁଡ଼ଙ୍ଗ ଇଏ ତ ଖାଇସାରିଲାଣି, ଏଇଟା କେତେ ଟଙ୍କା ହେଲା? 30 ଟଙ୍କା। 30 ଟଙ୍କା ଯେତିକି ଖାଇଛି ନେଇଯାଉଛୁ, ନ ଖାଇଛି ତମେ ନେଇଯାଉ। ନାଇଁ ମୁଁ ତ ଅଇଁଠା କରିସାରିଲେ ଆକୁ କ'ଣ ଆଉ କିଏ ନେବେ କି? ମୁଣ୍ଡ ଖରାପ କରିବ। ଇଏ ଗାଜର କେତେ ଆଜ୍ଞା? 40 ଟଙ୍କା। ଗାଜର 40, ଇଏ 7 ଟଙ୍କା ଥିଲା। ଏଇଟା ନିଅ ଭାଇ, ଫାଇନାଲ କର କେତେ? 7 ଟଙ୍କା ହବ? ଏତେ କ'ଣ ବୁଲଉଛ ଯେ? 40 ଟଙ୍କା ହଉ କିଲେ ନେଇଯିବା। ମୁଁ 7 ଟଙ୍କାର ଯେତିକି ମୋତେ କାଟିକି ଦିଅ। ଗାଜର ଅଧିକା ନିଅ, ଗାଜର ଅଧିକା ନେଲେ ତୁମ ବାପା ବି ତାକୁ ଖାଉଛନ୍ତି ନା? ଲେମ୍ବୁ ଟଙ୍କାରେ 10ଟା ଆଜ୍ଞା ଦେଲ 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 ଏ ଝୁଡ଼ିଟା ନେଇଯିବା। ଟଙ୍କାରେ କଣ 10ଟା ହବ? ଆଉ ଡାକ 10 ନେଲାଡୁ ଗୋଟେ ଟଙ୍କାଟା କଣ କହୁଛି? ଏତେ ମିଛୁଆ ତମେ! ମିଛ ତ ବେପାର, ହେ ଭଗବାନ, ବେପାର ମିଛ। ନାଇଁ ମୁଁ କଥା ହେବି, ମୁଁ ଜଣେ ଲେଡ଼ିଜ, ସେ ମତେ ଏମିତି କଥାବାର୍ତ୍ତା କରିବେ? କଣ ପାଇଁ କହିବେ? ଟଙ୍କାରେ 10 ଲେମ୍ବୁ, ମୁଁ ସେଠୁ ଦୌଡ଼ିକିରି ପଳେଇ ଆଇଲି, ଗୋଟେ ଲୋକ ବେକରେ ଚଢ଼ିଯାଇଛି। ଡାକିଥିଲେ ଆପଣ ରାସ୍ତା ଦେଖି ଆସିଲେ ସିନା ଶୁଣିଲେ ରେଟ୍ଟା। ଦେଖୁଛ ମତେ ଆଟ୍ରାକ୍ଟ କରି ଡାକିବା ପାଇଁ କେମିତି ପ୍ଲାନ୍ କରୁଛନ୍ତି? ଦିବ୍ୟ ସୁନ୍ଦରୀଟା ମତେ ଆଟ୍ରାକ୍ଟ କରୁଛନ୍ତି, ବାପା ବୟସର ଲୋକଟା ଆସିକି ତାଙ୍କର ବେପାର କରୁଛନ୍ତି। ଆଚ୍ଛା ଛାଡ଼ନ୍ତୁ, ଇଏ ରସୁଣ କେତେନା ହେ? 20 ରୁପିଆ, 100 କୁ 20 ରୁପିଆ, ମାନେ 100 କୁ 20 ଟଙ୍କା, 100 କୁ 20 ଟଙ୍କା। ଆଉ ନେବେନି ବା? ସେ ଏଇ ଗୋଟାଏ ଦିଅ, ଗୋଟେ ନେଇ କ'ଣ ଗୋଟେ ଦିଅନ୍ତି? ଏତିକି ଦିଅ, ଆମେ ରସୁଣର ନହେଲେ ଗୋଟେ ଦିଅନ୍ତିନି, ରସୁଣର ଫ୍ଲେଭର ଆମେ ପାଇବୁ, ଆମେ ରସୁଣ ଏତେ ଖାଇବା। ଆମେ ସେଥିରୁ କ'ଣ ପାଇବ? ଏଇ ଚୁନା ଏଇଟା ବଢିଆ ରସୁଣ। ତୁ ହାତ କାଇଁ ମାରୁଛୁ ତାଙ୍କ ଦୋକାନରେ? ଆଚ୍ଛା ଇଏ ତ ରେଟ୍ ବାଟା ଏତେ କ'ଣ ପାଇଁ ହେଉଛୁ ମୁଁ ବୁଝିପାରୁନି। ତମେ ତ ମଝିରେ କରୁଛ, କୋଉଠୁ ଆଉଛୁ?
ବାହାରୁ କଣ ଜାପାନ ରୁ ଆଉଛି? ନାଇଁ, ଠିକ ଅଛି, ଏଇ ଲେମ୍ବୁ ତିନିଟା ଦେଲ, ଇଏ ତ ଫ୍ରି ନା କଣ? ସେ ଲେମ୍ବୁଟା ବା ପୂଜା ହେଇଛି, ନଙ୍କା ସହିତ ଲେମ୍ବୁ ପୂଜା ଲେମ୍ବୁକୁ ନେଇକି ତମେ ଖାଇବ, ସେଟା ପଚି ଯାଇଛି, ଗୋଟା ଦରମ ହେଲା ମାଛ ନବା ଯାଏ ସେ ସେ ମଝିରେ ଯୋଉ ଟାଇମ୍ରେ ଲେମ୍ବୁ ରେଟ୍ କଣ ନଥିଲା, ମୁଁ ସବୁ ଗାଡିରୁ କାଟି ନେଇଯାଇଥିଲି। ତୁ ଆଇଲୁ କାଖ ହେଲୁ, ଚାଲ କାଖ ହବୁ, ତମେ କାଖ ହବ, ଭୋପାଳ ଦୋକାନକୁ ଆସିବା ଦରକାର। ନାନୀ, ଆଲୋ ତୋ ଭାଇନା କୁଆଡେ ଗଲେ? ଭାଇନାଙ୍କ କଥା କହନା, ଏମିତି ଲୋକ ହେଇ ସବୁ ପରିବାରରୁ 250 ନେଖା ଆଣିଲେ, ସେ ହାଟରେ ମତେ ଲଜ୍ଜା ଦେଇଦେଲେ। ମୁଁ କହି ଏଡ଼େ ଏଡ଼େ ଫୁଲକୋବି ହେଇଛି, ତା ଧୂର ଦିଟା ନବା, ମନା କରିକିରି ପତର ପୋଳାଇ ଧରିକିରି ଆସିଲେ, ଆଉ ସବୁ ପରିବାର ଦେଖିଲେ, ଦେଖିଲା ବେଳକୁ କିଛି ଆଣିଲେନି। ତାଙ୍କ କଥା ମୁଁ ଆଜି ବୁଝିବି, ତୁ ମନ ଦୁଃଖ କରନା, ବୁଝି ପାରୁନୁ, ତାଙ୍କୁ ଏମିତି କଡ଼ା ଡୋଜ୍ ଦେବୁ ଯେମିତି ପରିବା ହାଟକୁ ଗଲେ ମୁଁ ଯାହା କହିବି ସେ ସେଇଆ ଆଣିବ। ଏତେ ଦିନ ପରେ ମୋ ଭଉଣୀଟା ଆସିଛି, ଟିକେ ସ୍ଲିମ୍ ହବ, ଖାଇବି ଯେତିକି ଖାଇବା କଥା ମୁଁ ଆଣିଛି। ହେଇ ଝୁଡ଼ଙ୍ଗ ଦିଦିଟା ସେଆଡ଼ୁ ମୁଁ ଚୋବେଇ ଚୋବେଇ ଆଉଛି ନା। ହଁ ଲୋ, ତୁ ଖା ଖା, ଚାଲ। ଇଏ ପରିବା ରେଟ୍ ବଢ଼ିବାକୁ ଇଏ ଆମ ଘରେ ଏଠି ଭେଜିଟେବୁଲ ଫେଷ୍ଟିଭାଲ ପଡ଼ିଛି, ମୁହଁରେ ନଗାଇ ପକାଇଛନ୍ତି, ଏପଟେ ଖାଉଛନ୍ତି, ଆହୁରି ତକିଆ ତଳେ ଥୋଇଦେଲଣି, ଥଣ୍ଡା ଲାଗିଥାନ୍ତା, ଡାଇରେକ୍ଟ ଭିଟାମିନ ପାଇଥାନ୍ତ। ଭାଇନା ତୁମେ କେଉଁଠି? ମୁଁ ବୁଝିପାରୁନି ଗୋଟେ କଥା, ଆହୁରି ଆଖିରେ ଲଙ୍କା ପୁରେଇ ଦେଉନୁ ମୋତେ ଉଣ୍ଡାଳିବୁ, ଏ ଟମାଟୋ ଖୋଲ। ମୁଁ ଗୋଟେ କଥା ବୁଝିପାରୁନି, ଆମ ରାଜ୍ୟ ତ ହେଉଛି କୃଷି ପ୍ରଧାନ ରାଜ୍ୟ, ଏଠାରେ ସବୁ ପ୍ରକାର ପନିପରିବା ଅମଳ ହେବା କଥା ଏବଂ ଉତ୍ପାଦନ ହେବା କଥା, କ'ଣ ପାଇଁ ପୁଣି ଏତେ ପରିବା ରେଟ୍ ବଢ଼ୁଛି ମୁଁ ଜମାରୁ ବୁଝିପାରୁନାହିଁ। ମଲା ମଲା କ'ଣ ବୁଝିପାରୁନୁ, ନୂଆ ସରକାର ଆଇଛି, ସେପଟେ ମଜୁରୀ ବଢ଼େଇଲା, ଏପଟେ ପରିବାରରୁ ଆମ ପାଖରୁ ପଇସା ନେଉଛି ଆଉ କ'ଣ? ତା ମାନେ ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା। ତମେ ଏତେ ମାମଲ ତ କରନା, ଘରେ ରାଜନୀତି ପୁରା ନା, ଯାହା ସେ ରୋଷେଇବାସ କର, ଏ ପରିବା ଗୁଡ଼ାକୁ ତମ ଗୋଡ଼ ତଳେ ପଡ଼ୁଛି, ନଷ୍ଟ କରନି, ମୁହଁରେ ନଦିକି କାନ୍ଧରେ ନଦିକି, କେଉଁଠି ଏଗୁଡ଼ା ସବୁ ଶିଖୁଛ ବାପା? ତମେ ଗୋଟେ ବୟସ୍କ ଲୋକ, ତମେ ଟିକେ ରୋଷେଇବାସରେ ସାହାଯ୍ୟ କରିବ ନା, ତମେ ସେଇ ସକାଳୁ ଗାଜର ଖାଇ ଚାଲିଛ, ମୁଁ ମାର୍କେଟରୁ ଆସିଲିଣି ସେମିତି ଖାଇ ଚାଲିଛ। ମିଶ୍ର ବାବୁ, ଡାକ୍ତର ମିଶ୍ର ବାବୁ କହିଛନ୍ତି ଖାଇବାକୁ, ବସିକି ଖାଇଲା ବେଳକୁ ଖାଲି ଖାଇ ଚାଲିଛ, ଇଏ ଗୋଟେ ଲୋକ ବସିକି କାକୁଡ଼ି ନଦୀ ପକାଇଛି। ପାଟି କରନି, ପାଟି ବନ୍ଦ କର, ମିଶ୍ର ବାବୁ ମୋତେ କହିଛନ୍ତି ଏଗୁଡ଼ା ସବୁ କଲେ ଦେହ ଭଲ ରହିବ, ମୁଁ ସ୍ଲିମ୍ ହେବି, ସେତେବେଳେ ଗୋଟେ ପାଟି ଚଲେଇଛନ୍ତି। ରହ ରହ ରହ, ମୁଁ ତାଙ୍କ କଥା ବୁଝିବି, ଆମର ଖାଲ ହେଇଯାଇଛନ୍ତି। ତମେ ଭାଇନା ପରିବା ଖାଉନ ବୋଲି ତମେ କେମିତି ଦେଖା ହେଲାଣି ଦେଖିଲ? ତୁ କେମିତି ଦେଖାଉଛୁ କ'ଣ? ବାହାଘର ପରିବା ରେଟ୍ ହେଲା ବୋଲି ତା ବୋଲି କ'ଣ ବାଡ଼ିରୁ ମାଙ୍କଡ଼ ସବୁ ଖାଇବା ଭୁଲିଯିବ? ଓହୋ, ତମେ ସବୁ ତିନି ମାଙ୍କଡ଼ ବୋଇଛ, ସିଏ ସେପଟେ ଗୋଟା ମାଙ୍କଡ଼ ବୁଢା ମାଙ୍କଡ଼ ଗାଜର ଖାଉଛି, ତୁ ଗୋଟା ବୁଢ଼ୀ ମାଙ୍କଡ଼ ନଗେଇ ଦେଇଛୁ କାକୁଡ଼ି। ତମେ ଯେତେବେଳେ ବର ହେଇଯାଇଥିଲ ଯୋଉ କମେଡ଼ିଆନ ଗୁଡ଼ୁ ଭଳିଆ ଦେଖାହଉଥିଲ, ମଝିରେ ପତଳା ହେଇକିରି ପୁଣି ଏବେ ତମେ ଦେଖାହଉଛ କ'ଣ ସୁମନ ଭଳିଆ ଦେଖାହେଲାଣି, କେବଳ ପରିବା ନ ଖାଇକି। ତମ ଯୋଗୁଁ ମୁଁ ପରିବା ଛାଡ଼ିଦେବି, ମୁଁ କେବଳ ସୋୟାବଢି ତରକାରୀ ଖାଇବି, ଆଉ କିଛି ଖାଇବି। ତମେ ତମର ସୋୟାବଢି ତରକାରୀ ଖାଅ, ଆମ ପାଇଁ ଆଉ ନାନୀ ପାଇଁ ସବୁବେଳେ କଞ୍ଚା ତଟକା ପରିବା ଆଣିବା, ପରିବା ରେଟ୍ ଯେତେ ହଉ। ନାଇଁ ଶୁଣ ବାପା, ପାଟିତୁଣ୍ଡ କେହି କରନି, ପରିବା ରେଟ୍ ଯଦି ବଢ଼ିଯାଉଛି ଆମେ ଚାଲ ଯିବା ସମସ୍ତେ ଆହାର କେନ୍ଦ୍ରରେ 5 ଟଙ୍କା ଦେଇକି ଖାଇବା। କେଉଁଠି ବାପା? ଭାଇନା
ମୁଁ ସେ ଆହାର କେନ୍ଦ୍ରକୁ ଯିବିନି, ମୁଁ ଗୋଟେ ଲେଡିଜ୍, ମୁଁ ସେଠି ଗଲେ ମୋର ପ୍ରେଷ୍ଟିଜ୍ ରହିବ, ସମସ୍ତେ ଲାଇନ୍ ମାରିବେ କି ଅନେଇବ, ଏ ହାଟରେ ଦେଖୁନୁ ମତେ କିଲବିଲ୍ କରିଦେଲେ। କିଲବିଲ୍ ଯୋଉ ତ ଦିବ୍ୟା ସୁନ୍ଦରୀ, ରାସ୍ତାରେ ଗଲା ବେଳକୁ ଗାଡି ଜାମ୍ ହେଇଯାଉଛି। କଞ୍ଚା ପରିବା ଟିକେ ଖାଏ, ଦେଖିବ କେତେ ସ୍ଲିମ୍ ହେଇଯିବ। ବଢିଯାଆନ୍ତା ବାପା, ମୁଁ ଘରେ ବାରମ୍ବାର କହିଛି ବିନା ପିଆଜ ରସୁଣରେ ରୋଷେଇ କର, କାରଣ ପିଆଜ ରସୁଣ ରେଟ୍ ବି ବଢୁଛି। ତାକୁ ଛାଡ଼, ପରିବାକୁ ବି ବର୍ତ୍ତମାନ ତ୍ୟାଗ କରିବାକୁ ପଡ଼ିବ। ପ୍ରଥମେ ଆମ ଘରର ଗୋଟା କୋଲ୍ଡ ଷ୍ଟୋର୍ ହେଉ, ପରିବା ସଞ୍ଚୟ ହେବ, ସେଇ ପରିବାକୁ ବର୍ଷ ସାରା ଖାଇବ। ତମେ ବାଇ ଚଢ଼େଇଠୁ କ'ଣ ଶିଖୁଛ? ଚଢ଼େଇଟିଏ ମେଘ ପୂର୍ବରୁ ତା'ର ଖୁଣ୍ଟି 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 ସବୁ ଦାନା ସଂଗ୍ରହ କରୁଛି। ସେମିତି ତମେ ଯଦି ଆମ ରାଜ୍ୟରେ ସେତିକି ଶୀତଳ ଭଣ୍ଡାର ରୁହନ୍ତା, ତାହେଲେ ପରିବା ସବୁ ଷ୍ଟକ୍ ରୁହନ୍ତା ନା ନାହିଁ? ଭଲ ହୁଅନ୍ତା। ଗୋଟେ ପରିବା ଦୋକାନକୁ ଯାଇ ପରିବା ମାଗିଲି, ସିଏ ମତେ ବୁଝେଇ ଦେଲା ପୁରା ଇତିହାସ। ସିଏ କ'ଣ କହିଲା? ସିଏ କହିଲା, ଆମେ କ'ଣ ପରିବା ବାରରେ ନଗଉଛୁ? ଆମେ ଆନ୍ଧ୍ରରୁ ଆଣୁଛୁ, ଆମେ ଏଠୁ ଆଣୁଛୁ, ଏଠୁ କିଛି ନାହିଁ। କେବଳ ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ। ଭୁଲ ଭୁଲ ହେଉଛି ଆମମାନଙ୍କର। ମୁଁ ଗୋଟେ ଢଗ କହିବି, ଢଗ ଆପଣ ଆସ୍ତେ ଝିଅ ଅଛନ୍ତି, କିଏ ଅଛି ତାର ପ୍ରତିବାଦୀ? କାଇଁ ସ୍କୁଲ ଛୁଆ ଭଳିଆ ହଉଛ ପ୍ରତିବାଦୀ? ତମେ କଣ ସେତେବେଳେ ମୋ ପିଲାର ସାଙ୍ଗରେ ଲାଗିଛ? ମତେ ବହୁତ ଖରାପ ଲାଗୁଛି, ସେ ଗୋଟେ ଏତେ ଦିନ ପରେ ଆସିଛି, ତା ମନ ଦୁଃଖ କରୁଛି, ତମେ ତାହାରି ପଛରେ ପଡ଼ିଛ। ଆଉ ମଉସା ଯୋଉ କହୁଛନ୍ତି ଆହାର ଯୋଜନା କଥା, ଆହାର ଯୋଜନା ତୁ ସତ କହିଲୁ ମୁଁ ଯାଇପାରିବି ସେଠିକି? ତାପରେ ଆହାର ଯୋଜନା ତ ବନ୍ଦ ହେଇଯାଇଛି, କାରଣ ସେଟା ଥିଲା ନବୀନ ସରକାରଙ୍କର। ଏବେ ତ ମୋହନ ସରକାର ଆସିଛନ୍ତି, ତାଙ୍କର ଯୋଉ ଯୋଜନା ଅଛି ସେ ଯୋଜନାକୁ ଆଗ ବନ୍ଦ କରୁଛନ୍ତି। ଆଉ କ'ଣ ପାଞ୍ଚ ଟଙ୍କିଆ ମିଲ୍ ଅଛି? ତା ଭିତରେ ବନ୍ଦ ହେଇଗଲାଣି କହୁଥିଲ କାଣି ଥବ ବୋଧେ, ମୁଁ ଜାଣିନି। ପରିବା ଟିକେ ଆଣୁଛନ୍ତି ବୋଲି ପୁରା ମହାଭାରତ କରିକି ରଖିଦେଉଛନ୍ତି ଘରେ। ତୋର ତୋର ସବୁ କୋହଳ ସବୁ, ତୋର ଏମିତି ବାମ୍ଫ ଦେବୁ ସେ ଉଠି ପାରିବେନି। ତୁ ମୋ ଘରକୁ ଆସି କ'ଣ ଏମିତି କଥାଟା କରୁଛୁ? ବାହାର ମୋ ଘରୁ, ସାମାନ୍ୟ ପରିବା ପାଇଁ ତୁ ଏଠି କ'ଣ ବେଶୀ କଥାଟା କରୁଛୁ? ମୁଁ ଘରକୁ ପଳେଇବି, ତମେ କି ମତେ ଲାଗୁଛି ଜଙ୍ଗଲରେ ଦିଟା ଗଣ୍ଡା କୁଣ୍ଡା କୁଣ୍ଡି ହଉଛୁ ମତେ ଗଣ୍ଡା କହିଲେ ଅଣହେଳା କରିନି, ବୁଲେଟ ମୁଁ ଚଲେଇଲି, ସେ ମୋ ପଛରେ ଗୁଣ୍ଡି ଚୁମିସା ଭଳିଆ ବସିକିରି ଗଲେ। ବାପା ଦେଖୁଛ ମୋ ମାନେ ଆପରେ ହାତ ଉଠିବ, ମତେ ଗୁଣ୍ଡି ଚୁମିସା କହୁଛି? ଆରେ ତୁମ ଥାଳି ନା ଫଟା ଥାଳି, ତମେ ହଉଛ ଏକ ନମ୍ବର କୋଢ, ଘରେ ଖାଲି ଗାଜର ଖାଅ ବସ, ବାରି ଘର ପଡ଼ିଆ ପଡ଼ିଛି। ମୁଁ ଦେଖିଲା ବେଳକୁ ବାରିରେ ମୁଁ ଦେଖିଲା ବେଳକୁ ବାପା ଗଛ ଲଗାଉଛନ୍ତି, ମନି ପ୍ଲାଣ୍ଟ ଗଛ ଲାଗୁଛି, ପଇସା ଆସିବ। କେତେବେଳେ ବାପାଙ୍କୁ ଗାଳି ଦେଉଛନ୍ତି, କେତେବେଳେ ମୋ ଭଉଣୀକୁ, କେତେବେଳେ ମୋତେ, ଘର ମୋତେ ରଖାଇ ଦେବନି ଆଉ। ସେ କାହିଁକି ଏମିତି ଟିଙ୍ଗି ଟିଙ୍ଗି ହେଉଛନ୍ତି ଜାଣିଛ? କେବଳ କଞ୍ଚା ଆଉ ତଟକା ପରିବା ଖାଉନାହାନ୍ତି ବୋଲି ସେଥିପାଇଁ ତାଙ୍କର ରାଗ କ୍ରୋଧ ବଢୁଛି। ହେ ମୋ କହିବା କଥା, ଖାଦ୍ୟ ସଙ୍କଟ ବର୍ତ୍ତମାନ ବିଶ୍ୱ ସାରା ଆରମ୍ଭ ହେବାକୁ ଯାଉଛି। ତମେ ଯେତିକି ଖାଦ୍ୟ ନଷ୍ଟ କରୁଛ, ଯେତିକି ପନିପରିବା ନଷ୍ଟ କରୁଛ, ତମେ ତ ଖାଉଛ କମ, ରୋଷେଇ କରିବ ଗଦେ, ଫୋପାଡ଼ିବ, ବାସି କରିବ, ଫ୍ରିଜରେ ପୁରେଇବ, ଖାଦ୍ୟ ସଙ୍କଟ ପଡ଼ିବନି? ସେଇଥିରୁ ଖାଦ୍ୟ ସଙ୍କଟ ପଡ଼ୁଛି ବାପା। କେଉଁଥିରୁ ପଡ଼ୁଛି ଖାଦ୍ୟ ସଙ୍କଟ ପଡ଼ୁଛି? କେଉଁଥିରୁ ମୁଁ ତତେ ବୁଝାଉଛି। ଆଜି ଆମର ଗୋଟିଏ ପିଲା ବଡ଼ ହେଲା, ଆମର ଜମିବାଡ଼ି ଅଛି, ସିଏ ଜମିବାଡ଼ି ଗଲେ ତା ପେଟ ପୋଷା ଅପସା ରହିବନି, ସିଏ ସାଙ୍ଗେ ସାଙ୍ଗେ ଯାଉଛି ସୁରାଟ ବମ୍ବେ ଦିଲ୍ଲୀ, ଜମି ଏଠି କିଣି ପଡ଼ିଆ ପଡ଼ୁଛି। ଆଉ ତମେ କାଇଁ ଭୁବନେଶ୍ୱର ଆସି ମୋ ପାଖରେ ଅଛ? ତମେ ଯାଉନ ତମେ କଣ ସତରେ ଏମିତି କାଇଁ ହଉଛ? ଆମେ କେହି ପରିବା ଖାଇବୁନି, ତମର ଆଣିବା ବି ଦରକାର ନାହିଁ। ମୁଁ ଖାଇବି, ମୁଁ ଖାଇବି, ମୁଁ କାହାର ନୁହଁ। ଶୁଣ, ସବୁ ଜିନିଷର ସମାଧାନ ଅଛି। ଇଏ ଜିନିଷ ଘର ଘରେ ଚାଲିଛି, କେବଳ ଆମ ଘରେ ନୁହଁ, ଘରେ ଘରେ ପରିବାକୁ ନେଇ ବର୍ତ୍ତମାନ ସଙ୍କଟ ଚାଲିଛି। ତେଣୁ ଗୋଟାଏ କାମ କର, ସମସ୍ତେ କାଲିଠୁ ଆମ ବାଡ଼ି ସଫା କରି, ଏଇ ଭୁବନେଶ୍ୱରରେ ଯେତିକି ଜାଗା ଅଛି, ରଞ୍ଜା ଦେଇ, କାକୁଡ଼ି, ଜହ୍ନି, ଛଚିନ୍ଦ୍ରା, ଯାହା ଯାହା ସିଜିନ୍ ପରିବା ଆମ ବାଡ଼ିରେ ଯଦି ଆମେ ଲଗାଇବା, ଆଉ ଆମକୁ ଅସୁବିଧା ପଡ଼ିବନି। ହଁ, ହାଟରୁ ଆମେ 250 ଆଣିଲେ, ଏଠୁ 250 ମିଶାଇଦେଲେ, ଇନ୍ଦ୍ରଧନୁ ମାର୍କେଟରୁ 250 ଆଣିଲେ, ଏଠୁ 250 ମିଶାଇଦେଲେ, ଯେଉଁ ମାର୍କେଟ ବନ୍ଦ, ବାରିରୁ ତୋଳି ଖାଇଲେ, ବାରିର ତଟକା ପରିବା ଦେହ ପାଇଁ ହିତ। ଶୁଣ, ସମସ୍ତେ ଚାଲ, ବର୍ତ୍ତମାନ ଘାସ ସଫା ହେବ, ବାରି ଘରେ ପରିବା ଲଗାଇବ, ଚାଲ। ନାନି, ମୁଁ ଯାଉଛି ହଷ୍ଟେଲରେ। ପଳେଇବୁ? ମୋତେ ଏଠି ପୋଷେଇବନି, ମୁଁ ଯାଉଛି। ହଉ ଯା, ଯାଇକି ଫୋନ୍ କରିବୁ।
अरे बापा हे हे ये कथार मोर आ मु गोटे कथा भूली जाइछि पिंड पड़ो पर दिन मत गाँ को जीवा पड़ो हाँ मन पड़ा मोर तुम्हें निद लगे आज तो रोसे ना मुझे शोबी तुम मो खाइबा नहीं आस कौन आपको कह देख लरिया संकट कहीं पड़ू जमती बारिघर सफा कथा कहली ये बाहर गाँ को सी बाहर हस्टेल को ये गला शोवा को आ पर बढ़